ନମସ୍କାର, ଜୟ ଜଗନ୍ନାଥ। ଆୟୁର୍ବେଦିକ ସଲ୍ୟୁସନ୍ ପିଏସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଭୋକ ହେଉଥିବ, ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ଖାଦ୍ୟ ପଦାର୍ଥ ପେଟକୁ ଯିବ ନାହିଁ, ଗଲେ ବାନ୍ତି ହୋଇଯିବ। ଏହାକୁ ଅରୁଚି କହନ୍ତି। ଅରୁଚି ଘରୋଇ ଉପଚାର ଦ୍ୱାରା କିପରି ଭଲ କରିପାରିବା, ଆଜି ଆସନ୍ତୁ ଜାଣିବା। ତିନୋଟି ଉପଚାର ଅଛି। ପ୍ରଥମ ଉପଚାରଟି ହେଉଛି, କଞ୍ଚା ଲିମ୍ବ ପତ୍ର ଦୁଇ ତଳାକୁ ଏକ ସେର ପାଣିରେ ମାଟି ହାଣ୍ଡିରେ ସିଝାଇ ଅଧ ସେର ରହିଲେ ଛାଣି ଉଷୁମ ଥାଉ ଥାଉ ପିଇଲେ ବାନ୍ତି ହୋଇ କଫ ବାହାରି ପଡ଼ି ଅରୁଚି ଛାଡ଼ିଯାଏ। ଦ୍ୱିତୀୟ ଉପଚାରଟି ହେଉଛି, କଞ୍ଚା ରସୁଣ ଦୁଇ ତିନି କୋଲା ଟିକିଏ ଲୁଣ ମିଶାଇ ଖାଇଲେ ଅରୁଚି ଛାଡ଼େ। ତୃତୀୟ ଉପଚାରଟି ହେଉଛି, ସକାଳ ଖାଲି ପେଟରେ ଶୁକି ଓଜନର ଅଦା ଏବଂ ଏକଣି ଓଜନର ଲୁଣ ମିଶାଇ ଖାଇଲେ ଅରୁଚି କାଟିଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। Thank you. Jay Jagannath.